ଜୟ ଶ୍ରୀକୃଷ୍ଣ ଜୟ। ଆଜି ମୁଁ ଆପଣମାନଙ୍କୁ ଗୀତାରେ ଲେଖାଯାଇଥିବା 101 ଅମୂଲ୍ୟ କଥା ଶୁଣେଇବି, ଯାହାକି ବିଶ୍ୱାସ କରନ୍ତୁ ଆପଣ ସେସବୁ ଶୁଣିବା ପରେ ଆପଣଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ଭୁଲିଯିବେ ଏବଂ ଜୀବନକୁ ନୂଆ କରିବା ରୂପରେ ଗଢ଼ିବାକୁ ବାଧ୍ୟ ହେବେ। ତେବେ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଶ୍ରୀକୃଷ୍ଣ ବାଣୀ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଭଗବାନ ଶ୍ରୀକୃଷ୍ଣଙ୍କର 101ଟି ଅମୂଲ୍ୟ ବାଣୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଯାହା ମନେ ରଖନ୍ତୁ କି ଯାହା ବିତିଗଲାଣି ସେ ବିଷୟରେ ପଛକୁ ଚାହିଁ ଦେଖିବା କେବେ ବି ବୁଦ୍ଧିମାନର କାମ ନୁହେଁ। ଏବଂ ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି କିଏ କ'ଣ କଲା, କାହିଁକି କଲା, ସେ କଥା ମନେ ପକାଇ ଦୁଃଖୀ ହେବାଠାରୁ ବହୁତ ଭଲ ଆଗକୁ ଦେଖିବା, କାହିଁକି ନା ତୁମ ପାଖରେ ଆଗକୁ ଦେଖିବାକୁ ବହୁତ କିଛି ଅଛି। ଯଦି ତୁମେ କାହାର କିଛି ଭଲ କରିପାରୁନ ତାହେଲେ ଖରାପ ବି କର ନାହିଁ, କାରଣ ଦୁନିଆ ଦୁର୍ବଳ, ଦୁନିଆ ଚଲାଇବା ବାଲା ନୁହେଁ। ତୁମେ ଭଗବାନଙ୍କ ନଜରରୁ କେବେ ବି ଲୁଚି ପାରିବ ନାହିଁ, କାରଣ ନଈପାରି ହେବା ପାଇଁ ଯେମିତି ଏକମାତ୍ର ଉପାୟ ଥାଏ ଡଙ୍ଗାର ସାହାଯ୍ୟ, କିନ୍ତୁ ସେହିପରି ସ୍ୱର୍ଗକୁ ଯିବାର ଏକମାତ୍ର ଉପାୟ ଥାଏ ସତ୍ୟର ପଥ। ଯେତେ ପାରୁଛନ୍ତି ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସବୁଠାରୁ ଅଧିକ ପାପ ଯାହାକି ତୁମ ପାଟି ଦ୍ୱାରା ହୋଇଥାଏ। ପ୍ରକୃତରେ କଷ୍ଟ ଏତେ ବଡ଼ ହୋଇନଥାଏ ଯେତିକି ଆମେ ଭାବିକି ତାକୁ ବଡ଼ କରିଥାଉ। ମନେ ରଖନ୍ତୁ, ପରମାତ୍ମା ଆମ ସହିତ ରହିବା ଦରକାର, ଯାହାକି ଆମର ସବୁ କଠିନ କାମକୁ ସହଜ କରିଥାଏ। ଯୁକ୍ତିତର୍କ କରୁଥିବା ଲୋକଙ୍କ ସାଥେ ଯେତେ କମ୍ କଥା ହେବେ ଆପଣ ନିଜେ ସେତେ ଅଧିକ ଶାନ୍ତ ରହିବେ। ବହୁତ କଥା ଯାହା ମଜା କରି କୁହାଯାଏ ତାହା ପ୍ରକୃତରେ ମଜାକ ହୋଇନଥାଏ, କାରଣ ବୁଦ୍ଧିମାନ ସହିତ ତୁମକୁ ଛୋଟ କରିବାକୁ ମଧ୍ୟ କୁହାଯାଇଥାଏ। ସେଭଳି ଲୋକଙ୍କଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଯେଉଁଠାରେ ତୁମର କିଛି ସମ୍ମାନ ନାହିଁ ସେଠାକୁ ଯିବା ବନ୍ଦ କରିଦିଅନ୍ତୁ, ସେ କାହା ଘର ହେଉ କି କାହା ହୃଦୟରେ ହେଉ। ଯିଏ ନିଜର ମନକୁ ଜିତି ଯାଇଛି ସିଏ ପ୍ରଥମରୁ ହିଁ ପରମାତ୍ମାକୁ ପାଇସାରିଛି, କାହିଁକିନା ସିଏ ଶାନ୍ତି ପ୍ରାପ୍ତ କରିଛି। ଏଭଳି ମଣିଷଙ୍କ ପାଇଁ ସୁଖ ଦୁଃଖ, ଥଣ୍ଡା ଗରମ ଆଉ ମାନ ସମ୍ମାନ ସବୁ ଏକା ଭଳି ହୋଇଥାଏ। ସେହିଭଳି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଆମ ଜୀବନରେ କେହି ବି ଜଣେ ହେଉ ନା କାହିଁକି, କିନ୍ତୁ ଏମିତି ଜଣେ ସାଥିରେ ରହିବା ଆବଶ୍ୟକ ଯିଏ ଆମର ଭୁଲ ବାଛି ପାରୁଥିବ ଏବଂ ଆଉ ଆମ ଠିକରେ ଆମ ସାଥିରେ ଠିଆ ହୋଇପାରୁଥିବ। ଯାହା ତୁମ ଭାଗ୍ୟରେ ନଥିବ ତାହା ତୁମକୁ ଖୋଜି ଖୋଜି ତୁମ ପାଖକୁ ଆସିବ, ଆଉ ଯାହା ତୁମ ଭାଗ୍ୟରେ ନଥିବ ସେ ତୁମ ପାଖକୁ ମଧ୍ୟ ଆସିକି ଫେରିଯିବ। ସେଥିପାଇଁ କିଛି ବି ଆଶା ରଖ ନାହିଁ, ଯାହା ମିଳୁଛି ତାକୁ ସମ୍ଭାଳିକି ରଖନ୍ତୁ। ଯାହା ବି ମିଳୁଥାଏ ଏମିତି ଖାଲିରେ କିଛି ମିଳିନଥାଏ, ତାର କର୍ମ ଦ୍ୱାରା ତାକୁ ଫଳ ପ୍ରାପ୍ତ ହୁଏ। ଖୋଜିବାର ଅଛି ତ ନିଜର ଯନ୍ତ୍ର ନେଉଥିବା ଲୋକଙ୍କୁ ମାନଙ୍କୁ ଖୋଜ, ନହେଲେ ଏ ଦୁନିଆର ଲୋକମାନେ ତ ତୁମକୁ ବ୍ୟବହାର କରିବା ପାଇଁ ମନକୁ ମନ ଖୋଜି ବାହାର କରିଦେବେ। ଯେତେବେଳେ ଏକୁଟିଆ ଅଛ ସେତେବେଳେ ନିଜ ମନକୁ ନିୟନ୍ତ୍ରଣରେ ରଖ, ଆଉ ଯେତେବେଳେ ସମସ୍ତଙ୍କ ସହିତ ଅଛ ସେତେବେଳେ ନିଜ ଜିଭକୁ ନିୟନ୍ତ୍ରଣରେ ରଖ, ଆଉ ଯେତେବେଳେ ରାଗରେ ଅଛ ନିଜ ନିଷ୍ପତ୍ତି ଉପରେ ନିୟନ୍ତ୍ରଣ ରଖ। ଯେବେ ନିଜ କର୍ମ ଉପରେ ବିଶ୍ୱାସ ଆସେ ସେତେବେଳେ ଜୀବନରେ ଚମତ୍କାର ହୋଇଯାଏ। ଯେଉଁଦିନ ତୁମକୁ ଜଣାପଡ଼ିବନି ତୁମ ମନର ବିଚାରରେ କେତେ ଶକ୍ତି ଅଛି, ସେହିଦିନଠାରୁ ନିଜକୁ ନକାରାତ୍ମକ ଲୋକଙ୍କଠାରୁ ଦୂରେଇ ରଖ। ଯେଉଁ ମଣିଷ ତୁମକୁ ସମ୍ମାନ ଦିଏ ନାହିଁ ସେହି ମଣିଷ ସହିତ ରହିବା ଅପେକ୍ଷା ନିଜେ ଏକା ରୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହନ୍ତି କି ତୁମେ ସେଇଆ କରୁଛ ଯାହା ତୁମେ ଚାହୁଁଛ, କିନ୍ତୁ ହେବ ତାହା ଯାହା ମୁଁ ଚାହୁଁଛି, ଏବଂ ତୁମେ କର ତାହା ଯାହା ମୁଁ ଚାହୁଁଛି, ପୁଣି ହେବ ତାହା ଯାହା ତୁମେ ଚାହୁଁଛ। ବିଶ୍ୱାସ ରଖନ୍ତୁ, ଗୋଟିଏ କବାଟ ନ ଖୋଲିବା ଯାଏଁ ଆଉ ଗୋଟେ କବାଟ ବନ୍ଦ ହୁଏ ନାହିଁ। ସୁଖକୁ ଆପଣ ନିଜେ ଖୋଜିବାକୁ ଚେଷ୍ଟା କରନ୍ତୁ, ନହେଲେ ଏ ଦୁନିଆରେ କେହି ବି ଆସି ମାଗଣାରେ ତୁମକୁ ଦୁଃଖ ଦେଇଯିବେ। ଅନ୍ୟ କାହାର ମିଠା କଥାରେ ଏହା କଥା ଭାବନ୍ତୁ ନାହିଁ କି ଆପଣ ତାଙ୍କ ପାଇଁ ବହୁତ ଖାସ୍, କେବେ କେବେ ଚଢ଼େଇକୁ ମଧ୍ୟ ଦାନା ଦିଆଯାଏ ତାକୁ ଧରି ଆଣିବା ପାଇଁ। ସେହିପରି ଭଗବାନ ଶ୍ରୀକୃଷ୍ଣ କହନ୍ତି କି ତୁମେ ଯଦି କାହାର ଭୁଲ ପାଇଁ ତାକୁ ଦଣ୍ଡ ଦେଉଛ, ତାହେଲେ କିଛି ସମୟ ରହିଯାଅ। ଆଉ ଗୋଟେ କଥା ମନେ ରଖନ୍ତୁ, ତୁମେ ଯଦି କାହାର ଗୋଟିଏ ଭୁଲ କ୍ଷମା କରିଦେବ, ତାହେଲେ ମୁଁ ତୁମର 100 ଭୁଲକୁ କ୍ଷମା କରିଦେବି। ସେହିପରି ବିତି ଯାଇଥିବା ସମୟ ଜୀବନକୁ ବୁଝିବା ପାଇଁ ପ୍ରଥମ ପାହାଚ ଅଟେ, ଆଉ ଆସୁଥିବା ସମୟ ଜୀବନକୁ ସୁଧାରିବା ପାଇଁ ଶେଷ ପାହାଚ ଅଟେ। ଶ୍ରୀକୃଷ୍ଣ କହନ୍ତି କି କୌଣସି ଲୋକଙ୍କ ସହିତ କେବେ ବି ଅଧିକ ଭାବ ରଖିବ ନାହିଁ, କାରଣ ଅଧିକ ଭାବ ତୁମକୁ ଅଧିକ ଆଶା ଆଡ଼କୁ ଟାଣି ନେବ, ଆଉ ଅଧିକ ଆଶା କି ତୁମ ଦୁଃଖର କାରଣ ହେବ। କର୍ମ ଏମିତି ଏକ ଫସଲ କି ଯାହାକୁ ଯେକୌଣସି ପରିସ୍ଥିତିରେ ବି ହେଉ ପଛେ ଜଟିବାକୁ ହିଁ ପଡ଼ିବ। ସେଥିପାଇଁ ସବୁବେଳେ ଭଲ ବିହନ ବୁଣିବାକୁ ଚେଷ୍ଟା କର, ଭଲ ଫସଲ ଅମଳ କରିବାକୁ ଚେଷ୍ଟା କର। ସଫଳତା ପାଇବା ପାଇଁ ଆମେ ଯେତିକି ଅଛୁ ସେମିତିରୁ ହିଁ ଆରମ୍ଭ କରିବା ଉଚିତ, ପଛକେ ଯେତେ ଡେରି ହେଉନା କାହିଁକି। ଅପେକ୍ଷା ଠାରୁ ଚେଷ୍ଟା ବହୁତ ଭଲ। ଧର୍ମଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ତ କର୍ମ ହୋଇଥାଏ, କାହିଁକି ନା ଧର୍ମ କରି ଭଗବାନଙ୍କୁ ମାଗିବାକୁ ପଡ଼େ, କିନ୍ତୁ କର୍ମ କରେ ଭଗବାନଙ୍କୁ ମାଗିବାକୁ ପଡ଼େ ନାହିଁ, ଭଗବାନ ଦେବା ପାଇଁ ବାଧ୍ୟ ହୋଇଥାନ୍ତି। ଯଦି କେହି ତୁମ ପାଇଁ କିଛି ଖରାପ ଚିନ୍ତା କରୁଛି, ତାହେଲେ ସେ ଲେଖାଯିବ, ତେଣୁ ସେଥିପାଇଁ ତୁମେ ଚିନ୍ତା କର ନାହିଁ। ଯେଉଁ ମଣିଷର ଭାବନା ଆଉ ବିଚାର ସ୍ୱଚ୍ଛ ଥାଏ, ସେହି ମଣିଷକୁ ଭଗବାନ କେଉଁଠି ନା କେଉଁ ରୂପରେ ଆସି ନିଶ୍ଚୟ ସାହାଯ୍ୟ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯେବେ ତୁମ ପାଖରୁ କିଛି ଛଡ଼େଇ ନେଉଛନ୍ତି, ଏହା ଭାବି କେବେ ଦୁଃଖୀ ହୁଅନ୍ତୁ ନାହିଁ, ବରଂ ଖୁସି ହୁଅ କି ତା'ଠାରୁ ବି କିଛି ଭଲ ତୁମେ ପାଇବାକୁ ଯାଉଛ। ଯଦି ତୁମେ ଅନ୍ୟ କାହା ପାଇଁ ଭଲ ଚିନ୍ତା କରୁଛ, ତାହେଲେ ସେହି ଫଳ ଭଲ ଫଳ ବି ତୁମ ପାଖକୁ ଫେରିଆସିବ। ଏଇଟା ପ୍ରକୃତିର ନିୟମ। ସବୁ ମଣିଷଙ୍କ ପାଖରେ କ୍ଷମତା ଅଛି, ହେଲେ ନିଜ ସ୍ୱପ୍ନ ପୂରଣ କରିବାକୁ କେହି କେହି ସଫଳ ଏଥିପାଇଁ ହୋଇପାରନ୍ତି ନାହିଁ ଯେ ସେମାନଙ୍କୁ ବହୁତ ଶୀଘ୍ର ପରିଶ୍ରମର ମୂଲ୍ୟ ଦରକାର, ନହେଲେ ସେମାନେ ଅଧାରୁ ହାର ମାନି ଯାଇଥାନ୍ତି। ଯଦି ଜଣେ ମଣିଷ ବିଶ୍ୱାସର ସହିତ କିଛି କରେ, ତାହେଲେ ସେ ବହୁତ କିଛି କରିପାରିବ, ଯାହାକି କଳ୍ପନା ବାହାରେ। ସେଥିପାଇଁ ଯଦି ସଫଳ ହେବାର ଅଛି, ତାହେଲେ ଛୋଟ ଛୋଟ ପାଦ ଆଗକୁ ବଢ଼ାନ୍ତୁ। ସେଇ ସେଇ ଛୋଟ ଛୋଟ ଚେଷ୍ଟା ଦିନେ ନା ଦିନେ ସଫଳତା ନିଶ୍ଚୟ ଆଣିଦେବ। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯେଉଁ ମଣିଷ ପାଖରେ ଧୈର୍ଯ୍ୟର ଶକ୍ତି ଅଛି, ସେହି ମଣିଷ ସହିତ କେହି ବି ଲଢ଼ିପାରିବେ ନାହିଁ, ଏମିତିକି ତା ଭାଗ୍ୟ ବି ଦିନେ ତା ପାଖରେ ମୁଣ୍ଡ ନୁଆଁଇବ। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ କହନ୍ତି, ନା ଏ ଶରୀର ତୁମର, ନା ଏ ଶରୀରର ମାଲିକ ତୁମେ। ଏ ଶରୀର ପଞ୍ଚଭୂତରେ ତିଆରି, କାରଣ ଜଳ, ଅଗ୍ନି, ବାୟୁ, ପୃଥିବୀ, ଆକାଶ, ଆଉ ଗୋଟେ ଦିନ ଏ ଶରୀର ଏହି ପଞ୍ଚଭୂତରେ ମିଶିଯିବ। ସେହିପରି ମନେ ରଖନ୍ତୁ, ଅସ୍ତ୍ର କେବଳ ଶରୀରକୁ ଆଘାତ କରେ, କିନ୍ତୁ ଗୋଟିଏ ଶବ୍ଦ ହସ ଖୁସିରେ ବଞ୍ଚୁଥିବା ମଣିଷକୁ ସବୁଦିନ ପାଇଁ ଚୁପ୍ କରେଇ ଦିଏ। ସେଥିପାଇଁ ତୁମର କର୍ମ କେବଳ ତୁମ ନିଜର, ଆଉ ସଦାସର୍ବଦା ଭଲ କର୍ମ ଉପରେ ଧ୍ୟାନ ଦିଅ, କାରଣ ଭଲ କର୍ମ ମାନେ ନୁହେଁ କି ସବୁବେଳେ ଫଳର ଆଶା ରଖିବା, କିନ୍ତୁ ଭଲ କର୍ମର ଉଦ୍ଦେଶ୍ୟ ସବୁବେଳେ ଭଲ ହୋଇଥାଏ। ସେଥିପାଇଁ ତ ସତ୍ୟ କେବେ ପ୍ରମାଣ ଦିଅନି ମୁଁ ସତ୍ୟ, କିନ୍ତୁ ମିଥ୍ୟା ସବୁବେଳେ ପ୍ରମାଣ ଚେଷ୍ଟା କରେ କି ସିଏ ହିଁ ସତ୍ୟ। ମନେ ରଖନ୍ତୁ, ନର୍କକୁ ଯିବାକୁ ହେଲେ 3ଟି ରାସ୍ତା ଅଛି, କାମନା, କ୍ରୋଧ ଆଉ ଲୋଭ। ସେ ରାସ୍ତାରେ କେବେ ବି ପାଦ ପକାନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ମାନବ କଲ୍ୟାଣ ଭାଗବତ ଗୀତାର ମୂଳ ଉଦ୍ଦେଶ୍ୟ ଅଟେ। ସେଥିପାଇଁ ଯେତେ ବି କର୍ତ୍ତବ୍ୟ ଅଛି, ମାନବ ପ୍ରତି ମାନବର କର୍ତ୍ତବ୍ୟ ସବୁଠାରୁ ଶ୍ରେଷ୍ଠ ଅଟେ। ସେହିପରି ମନେ ରଖନ୍ତୁ, ଯଦି ତୁମ ପ୍ରତି ଥିବା ଅନ୍ୟ ଜଣଙ୍କର ବ୍ୟବହାର ତୁମକୁ ପସନ୍ଦ ଆସୁନି, ତେବେ ତୁମେ ବି ସେହିଭଳି ବ୍ୟବହାର କେବେ ବି ଅନ୍ୟମାନଙ୍କ ସହିତ କର ନାହିଁ। ସେହିପରି ମନେ ରଖନ୍ତୁ, ଭଲ କର୍ମ କରିବା ପରେ ବି ଅନ୍ୟମାନେ ତୁମକୁ ସମାଲୋଚନା କରିବେ, ତୁମେ ସେମାନଙ୍କ କଥାରେ ଧ୍ୟାନ ଦିଅ ନାହିଁ, କେବଳ ନିଜ କର୍ମ କରିଚାଲ। ସେହିପରି ମନେ ରଖନ୍ତୁ, ତୁମେ ଅନ୍ୟକୁ ଯେତିକି ଦେବ, ତୁମେ ମଧ୍ୟ ସେତେ ସେତିକି ପାଇବ, ସେ ଘୃଣା ହେଉ କି କଷ୍ଟ ହେଉ କି ଭଲ ପାଇବା ହେଉ। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ସବୁ କଥାରେ ହଁ ମୁଁ ସବୁ କାମ କରିପାରିବି, ଏମିତି ଚିନ୍ତା କରିବା ଆତ୍ମବିଶ୍ୱାସ ଅଟେ। ଆଉ ହଁ ଏସବୁ କାମ କେବଳ ମୁଁ ହିଁ କରିପାରିବି, ଏମିତି ଭାବନା ଅହଙ୍କାର ଅଟେ। ସେଥିପାଇଁ ଆତ୍ମବିଶ୍ୱାସକୁ ପାଖରେ ରଖନ୍ତୁ ଆଉ ଅହଙ୍କାରକୁ ସବୁଦିନ ପାଇଁ ଛାଡ଼ି ଦିଅନ୍ତୁ। ବିଶ୍ୱାସ ରଖନ୍ତୁ, ଯାହା ହେଉଛି ଭଲ ହେଉଛି ଏବଂ ଯାହା ହେବ ଭଲ ପାଇଁ ହିଁ ହେବ। ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ ଅଟେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହନ୍ତି କି ମୋ ପାଇଁ ଏଇ ଦୁନିଆର ସମସ୍ତ ପ୍ରାଣୀ ସମାନ ଅଟନ୍ତି, କାରଣ ସମସ୍ତଙ୍କୁ ମୁଁ ଏକା ଭଳି ଭଲ ପାଏ। ହଁ, ଏକଥା ସତ୍ୟ କି ଯିଏ ସ୍ୱଚ୍ଛ, ଶ୍ରଦ୍ଧା ଏବଂ ସ୍ୱାର୍ଥପର ଭାବେ ମୋତେ ଡାକେ, ମୁଁ ତାକୁ କେବେ ବି ଏକା କରିପାରେ ନା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯେତେବେଳେ ତୁମେ ଅଧିକ ଖୁସି କିମ୍ବା ଅଧିକ ଦୁଃଖ ଥିବ, ସେତେବେଳେ କୌଣସି ନିଷ୍ପତ୍ତି ନେବ ନାହିଁ, କାରଣ ଏ ଦୁଇଟି ପରିସ୍ଥିତିକୁ ତୁମକୁ କେବେ ବି ଠିକ୍ ନିଷ୍ପତ୍ତି ନେବାକୁ ଦେବନି। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯଦି ମନ ଖୋଲି ନିଶ୍ୱାସ ନିଅ, ନିଜ ଜିଭ ନିଜ ଭିତରେ ଏମିତି କଷ୍ଟ ରଖ ନାହିଁ, କିଛି କଥା ମୋ ଉପରେ ଛାଡ଼ିଦିଅ, ସବୁ ସମସ୍ୟାର ସମାଧାନ ନିଜେ କରିବାକୁ ଚେଷ୍ଟା କର ନାହିଁ। ସେହିପରି ମନେ ରଖନ୍ତୁ, ଭଲ ଲୋକଙ୍କ ପରୀକ୍ଷା ଭଗବାନ ନିଶ୍ଚୟ ନିଅନ୍ତି, କିନ୍ତୁ କେବେ ତାଙ୍କୁ ଏକା ଛାଡ଼ନ୍ତି ନାହିଁ। ଆଉ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦିଅନ୍ତି, କିନ୍ତୁ ତାଙ୍କ ସହିତ କେବେ ବି ରୁହନ୍ତି ନାହିଁ। ମନେ ରଖନ୍ତୁ, ଭଗବାନଙ୍କ ପାଖରୁ କେବେ ଆଶା ଛାଡ଼ିବ ନାହିଁ ଆଉ ଏ ଦୁନିଆ ପାଖରୁ କେବେ ବି କିଛି ଆଶା ରଖିବ ନାହିଁ। କାହିଁକି କାନ୍ଦୁଛ ନିଜକୁ କଷ୍ଟ ଦେଇ? ଯାହା ହେବାର ଥିବ ତାହା ତ ନିଶ୍ଚୟ ହେବ, ଏବଂ ଗୋଟିଏ ରାସ୍ତା ବନ୍ଦ ହେଲେ ଭଗବାନ 10ଟି ରାସ୍ତା ଖୋଲି ଦିଅନ୍ତି। ସେହିପରି ମନେ ରଖନ୍ତୁ, ଯେତେବେଳେ ଖରା ହୁଏ ପତ୍ର ସବୁ ଝଡ଼ିଯାଏ, କ'ଣ କେବେ ଗଛ ଭାଙ୍ଗିଯାଏ ନା? ସେ ଆପେ ଆପେ କରେ। ପୁଣି ବର୍ଷା ଆସେ, ପୁଣି ନୂଆ ପତ୍ର ଧରେ। ଯାହା ବିତିଗଲାଣି ତାକୁ ଭୁଲି ଯାଅ ଏବଂ ପୁଣି ନୂଆ ଆରମ୍ଭ କର। ଆଉ ମନେ ରଖ କି ଯାହାର କେହି ନଥାଏ ତାହାର ଭଗବାନ ସଦାସର୍ବଦା ଥାନ୍ତି। ଯାହାର ସ୍ୱାର୍ଥପର ସମ୍ପର୍କ ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ରୁହନ୍ତି, କିନ୍ତୁ ହୃଦୟରୁ ଗଢ଼ା ସାଥରେ ହରାଇବା ସମ୍ପର୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥିରେ ରୁହନ୍ତି। ସବୁବେଳେ ଭଲ କର୍ମ କର, କେହି ସମ୍ମାନ କରୁ ବା ନ କରୁ, କାହିଁକିନା ସୂର୍ଯ୍ୟ ଉଦୟ ସେତେବେଳେ ବି ହୁଏ ଯେତେବେଳେ କୋଟି କୋଟି ଲୋକ ଶୋଇଥାନ୍ତି। ଦୁନିଆରେ ସବୁ ସମ୍ଭବ, କେବଳ ମନ ଭିତରୁ ସେ ଚେଷ୍ଟା ଆସିବା ଦ୍ୱାରା ଦରକାର, ଯାହାକି ଏମିତି ଚେଷ୍ଟା ଯାହାର କୌଣସି ଶବ୍ଦ ନଥିବ। ସବୁବେଳେ ପରିଶ୍ରମ ଆଉ ପରମାତ୍ମାଙ୍କ ଉପରେ ଭରସା କରି ହିଁ ସଫଳତାର ମୂଳ ମନ୍ତ୍ର ଅଟେ। ଯେଉଁ ମଣିଷ ନିଜକୁ ନିଜ ମନକୁ ନିୟନ୍ତ୍ରଣରେ ରଖିପାରେ, ସିଏ ଜୀବନରେ କିଛି ବି କରିପାରେ। ମଣିଷର ଭଲ ଭଲ କର୍ମରେ ସମସ୍ତେ ଚୁପ୍ ରୁହନ୍ତି, କିନ୍ତୁ ଖରାପ କର୍ମରେ ମୂକ ବି କଥା କହେ। ଯେଉଁ ଲୋକମାନେ ତୁମ ମିଛ କଥାରେ ତୁମର ପ୍ରଶଂସା କରୁଛନ୍ତି, କେବେ ବି ସେମାନଙ୍କ କଥାରେ ଖୁସି ହୁଅ ନାହିଁ, କାରଣ ସେମାନେ ତୁମର କେବେ ବି ମଙ୍ଗଳ ଚାହାନ୍ତି ନାହିଁ। ଖରାପରୁ କ'ଣ ହେବ ସେ କଥା ଆମେ ଚିନ୍ତା କରିଥାନ୍ତୁ, କିନ୍ତୁ ହୋଇପାରିବ କି ସେ ଭଲରୁ ଭଲ କଥା ଆମେ ଚିନ୍ତା କରିପାରନ୍ତୁ ନାହିଁ? ଭଗବାନ ଯେଉଁଠାରେ ଗଛ ଡାଳରେ ବସିଥାନ୍ତେ ପକ୍ଷୀକୁ ତଳେ ପକାଇ ଦିଅନ୍ତି ନାହିଁ ତ ଠିକ୍ ଚିନ୍ତା କର, ସେମିତି ତୁମକୁ କେବେ ବି ଏକା ଆଉ ବେସାହାରା ଛାଡ଼ିଦେବେ ନାହିଁ। ଯଦି କେହି ଏକା ରହୁଛି ତା ଅର୍ଥ ଏହା ନୁହେଁ କି ତାକୁ କେହି ପସନ୍ଦ କରୁନାହାନ୍ତି, ତାର ଅର୍ଥ ସେ ଦୁନିଆରେ ଯୋଗ୍ୟତା କ'ଣ ବୁଝିପାରିଛି। ଆମ ଜୀବନରେ ଅନେକ ସମସ୍ୟା ଆସିବ, ଆଉ ସେଇଟା ବଡ଼ କଥା ନୁହେଁ, ଆମେ ତାକୁ କେଉଁ ପ୍ରକାର ସମାଧାନ କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ପ୍ରେମ ଉପରେ ଭରସା କର ନାହିଁ ଯେଉଁ ପ୍ରେମ ପାଖରେ ଭଗବାନ ବି ହାର ଯାଇଥିଲେ, କିନ୍ତୁ ସେଇ ମିତ୍ରତା ଉପରେ ଗର୍ବ କର ନାହିଁ ଯେଉଁ ମିତ୍ରତା ପାଇଁ ଗରିବ ସୁଦମା ଜିତି ଯାଇଥିଲେ। ଭଗବାନ ସମସ୍ତଙ୍କୁ ମାଟିରେ ଗଢ଼ିଥାନ୍ତି, କିଏ ଭିତରୁ ସୁନ୍ଦର ହୋଇଥାଏ ତ ଆଉ କିଏ ବାହାରୁ ସୁନ୍ଦର ହୋଇଥାଏ। ଜଣକୁ ଠିକ୍ରେ ବୁଝିବା ଜ୍ଞାନଠାରୁ ମଧ୍ୟ ଅଧିକ ଗଭୀର ହୋଇଥାଏ। ତୁମକୁ ତ ବହୁତ ଲୋକ ଜାଣିଥିବେ, କିନ୍ତୁ ସେଥିରୁ କିଛି ଲୋକ ମାତ୍ର ବୁଝିଥିବେ। ଭଲ ପାଇବା ଦୁନିଆର ସବୁଠାରୁ ସୁନ୍ଦର ଜିନିଷ। ନା ତାକୁ ଛୁଇଁ ହୁଏ, ନା ତାକୁ ପାଇ ହୁଏ, କେବଳ ହୃଦୟରେ ଅନୁଭବ କରିହୁଏ। ଭଗବାନ ଶ୍ରୀକୃଷ୍ଣ କହନ୍ତି, କ୍ରୋଧ ଖରାପ ହୋଇଥାଏ, କିନ୍ତୁ ଦରକାର ସମୟରେ କ୍ରୋଧିତ ହେବା ଜରୁରୀ ହୋଇଥାଏ। ନହେଲେ ଭୁଲ କରୁଥିବା ଲୋକେ କେବେ ତାର ଭୁଲ ସୁଧାରି ପାରିବେ ନାହିଁ। ଜୀବନରେ କେବେ ବି କୌଣସି କଥା ପାଇଁ ଗର୍ବ କରନ୍ତୁ ନାହିଁ, କାରଣ ପଥର ଯେତେବେଳେ ପାଣିରେ ପଡ଼େ, ସିଏ ସେତେବେଳେ ତାର ଓଜନ ପାଇଁ ହିଁ ବୁଡ଼ିଥାଏ। ଜୀବନରେ ଦୁଇଟି ଜିନିଷ ଗଣିବା ବନ୍ଦ କରିଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟମାନଙ୍କର ସୁଖ। ତେବେ ଯାଇ ତୁମ ଜୀବନ ସହଜ ହେବ। ପରିବର୍ତ୍ତନ ପ୍ରକୃତିର ନିୟମ। ଯାହା ହଜିଯାଇଛି ତାକୁ ଖୋଜିବାକୁ ଚେଷ୍ଟା କର ନାହିଁ, ଯାହା ପାଖେ ଅଛି ତାକୁ ସମ୍ଭାଳିକି ରଖନ୍ତୁ। ଭରସା ଯଦି ନିଜ ଉପରେ ରଖିବ, ତାହେଲେ ସେ ତୁମ ସାହସ ହେବ, ଆଉ ଯଦି ଅନ୍ୟ ଉପରେ ରଖିବ, ତାହେଲେ ସେଇଟା ତୁମ ଦୁର୍ବଳତା ହେବ। ତୁମେ କେତେବେଳେ ଠିକ୍ କରିଥିଲେ ଭଲ କେହି ମନେ ରଖିବେ ନାହିଁ, ତୁମେ କେତେବେଳେ ଭୁଲ କରିଥିଲେ ସେ କଥା କେହି ଭୁଲିବେ ନାହିଁ। ଗୋଟେ ଦିନ କିନ୍ତୁ ଭଗବାନ ତୁମକୁ ଏମିତି ଜଣେ ମଣିଷଙ୍କ ସହିତ ଭେଟ କରାଇବେ, ସେଦିନଠାରୁ ତୁମର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ବାସ୍, ସେ ମଣିଷକୁ ଠିକ୍ ସମୟରେ ଚିହ୍ନିବା ଆଉ ସମ୍ଭାଳିବା ରଖିବା ତୁମ ଦାୟିତ୍ୱ। ଶ୍ରୀକୃଷ୍ଣ ଜଣେ ଭକ୍ତଙ୍କୁ ପଚାରିଲେ, ଆପଣ କାଣି ଆଙ୍ଗୁଠିରେ ପୁରା ପର୍ବତ ଉଠେଇଥିଲେ, କିନ୍ତୁ ସାମାନ୍ୟ ବଂଶୀ ଧରିବାକୁ ଦୁଇ ହାତ ଲଗାନ୍ତି, କାରଣ କ'ଣ? ଶ୍ରୀକୃଷ୍ଣ ଗୋଟେ ସୁନ୍ଦର ଉତ୍ତରଟିଏ ଦେଲେ କି କହିଲେ, ଯେଉଁଠାରେ ନିଜର ପରାକ୍ରମ ଉପରେ ପ୍ରଶ୍ନ ଉଠେ, ସେଠାରେ ନିଜର ସାମର୍ଥ୍ୟକୁ ଦେଖେଇ, ଆଉ ଯେଉଁଠାରେ ହୃଦୟ, ସେଠାରେ ଜାଣି ଜାଣି ହାରିବାକୁ ପଡ଼େ, ହୃଦୟ ମିଶି ପଡ଼େ। ପିଲାମାନେ କେବେ ବି ବାପା ମାଆଙ୍କ ଋଣ ଶୁଝି ପାରନ୍ତି ନାହିଁ, ଯେ ପାଇଁ ବଡ଼ ହୋଇଯାଇଛନ୍ତି। ତୋର ମୋର, ଛୋଟ ବଡ଼, ପର ଆପଣା, ଏସବୁ ମନରୁ ବାହାର କରିଦିଅନ୍ତୁ। ସମସ୍ତେ ତୁମ ନିଜ ନର, ଆଉ ତୁମେ ବି ସଭିଙ୍କ ନିଜର। ଏକଥା ତୁମକୁ ଭାବି ନେବାରେ ହିଁ ଶାନ୍ତି ମିଳିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଏକୁଟିଆ ଚାଲିବା ଶିଖନ୍ତୁ, କାରଣ ଦୁନିଆ କେବଳ ଜ୍ଞାନ ଦେବ, କେବେ ବି ତୁମ ସାଥ ଦେବନି। ଯାହା ହେଇଛି ଭଲ ପାଇଁ ହେଇଛି, ଆଉ ଯାହା ହେଉଛି ଭଲ ପାଇଁ ହେଉଛି, ଏବଂ ଯାହା ହେବ ଭଲ ପାଇଁ ହିଁ ହେବ। ଯେମିତି ପ୍ରକୃତିର ପରିବର୍ତ୍ତନ ହୋଇଛି, ଖରା ପଟେରେ ବର୍ଷା ପଟେ, ସେମିତି ଜୀବନରେ ସୁଖ ପରେ ଦୁଃଖର ପରିବର୍ତ୍ତନ ହେବ। ସବୁ ପରିସ୍ଥିତିରେ ଚଳିବା ହିଁ ପ୍ରକୃତ ଜୀବନ ଅଟେ। ଯେବେ ମଣିଷର ଆବଶ୍ୟକ ପୂରଣ ହୁଏ, ଏହି ହୋଇଯାଏ କି ସେତେବେଳେ ସେହି ମଣିଷର କଥାବାର୍ତ୍ତା ବି ବଦଳିଯାଏ। ଗୋଟେ ମଣିଷ କ'ଣ ଜାଣିଛି ସେସବୁ ପ୍ରମାଣପତ୍ରରୁ ଦେଖାଯାଏ, କିନ୍ତୁ ଗୋଟେ ମଣିଷ କ'ଣ ଶିଖୁଛି ସେଇଟା ତା ସଂସ୍କାରରୁ ବୁଝା ହୋଇଯାଏ। ଏତେ ବି ମିଠା ହୁଅନ୍ତୁ ନାହିଁ ଯେ କେହି ବି ତୁମକୁ ଗାଳି ଦେବେ, ଆଉ ଏତେ ବି ଖଟା ହୁଅନ୍ତୁ ନାହିଁ ଯେ କେହି ତୁମକୁ ଫିଙ୍ଗି ଦେବେ। ଏ ଦୁନିଆରେ ଦୁଇ ପ୍ରକାର ଲୋକ ଥାନ୍ତି, ଯିଏକି ପ୍ରଥମ ଯିଏ ଛୋଟ ଛୋଟ କଥାରେ ବି ଡରିଯାନ୍ତି, ଆଉ ଜଣେ ଦ୍ୱିତୀୟ କି ଯିଏ ଯେତେ ବି କଠିନ ପରିଶ୍ରମ ଆସୁନା କାହିଁକି କେବେ ଡରନ୍ତି ନାହିଁ। ଆଉ କିଛି ଲୋକଙ୍କ ପାଖରେ କିଛି ନଥାଇ ବି ସେ ବହୁତ ଖୁସି ଥାନ୍ତି, ଆଉ କିଛି ଲୋକଙ୍କ ପାଖରେ ସବୁ ଥାଇ ବି ସେ ଦୁଃଖୀ ଥାନ୍ତି, ଆଉ ସେଇଭଳି ଲୋକ କେବେ ଶାନ୍ତିରେ ବଞ୍ଚିପାରନ୍ତି ନାହିଁ। ଅନ୍ୟମାନେ ତୁମ ବିଷୟରେ କ'ଣ ଭାବନ୍ତି ତା ଉପରେ ଗୁରୁତ୍ୱ ନ ଦେଇ ନିଜେ ନିଜ ବିଷୟରେ କ'ଣ ଭାବୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ। ମଣିଷ ଜନ୍ମ ତୁମକୁ ଏମିତି ମିଳିନାହିଁ କି କୋଟି କୋଟି ପୁଣ୍ୟ ଅର୍ଜନ କରି ମଣିଷ ଜନ୍ମ ନେଇଛ। ଲୋଭ ମୋହ ମାୟାରେ ସେ ପୁଣ୍ୟକୁ ନଷ୍ଟ କର ନାହିଁ। କିଏ ଜାଣିବା ଆଉ କେବେ ମଣିଷ ଜନ୍ମ ପାଇବ କି ନ ପାଇବ। ଜୀବନର ପ୍ରତିଟି ମୁହୂର୍ତ୍ତକୁ ହସ ଖୁସିରେ ବିତେଇବାକୁ ଚେଷ୍ଟା କର, କାହିଁକି ନା ପ୍ରତି ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଅନ୍ତିନି, ତୁମ ଜୀବନର ବହୁମୂଲ୍ୟ ଦିନଟିଏ ବି ଅସ୍ତ ହୋଇଥାଏ। ସେଥିପାଇଁ ତ ଭଗବାନ କହିଛନ୍ତି, ଭଗବାନଙ୍କୁ ଡର, ନହେଲେ କିଛି ଅସୁବିଧା ନାହିଁ, କିନ୍ତୁ ନିଜର କର୍ମକୁ ଡରିବା ଉଚିତ, କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। ସେଥିପାଇଁ ଶୀଘ୍ର ହେଉ ବା ଡେରିରେ ହେଉ, କର୍ମର ଫଳ କିନ୍ତୁ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ତେବେ କାହାକୁ ଡରାଅ ନାହିଁ କି ସାହସ ଦିଅ ନାହିଁ, ଅପମାନିତ କର ନାହିଁ, ଶିଖାଇ ଦିଅ କି ଗାଳି କର ନାହିଁ, ସହିଯାଅ। ଏସବୁ ଲକ୍ଷଣ ନିଜ ଭିତରେ ରଖ, ଆତ୍ମା ଶୁଦ୍ଧ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କୁ ଯଦି ଆଜିର ଏହି ଶ୍ରୀକୃଷ୍ଣ ବାଣୀଟି, 101 ଶ୍ରୀକୃଷ୍ଣ ବାଣୀଟି ଭଲ ଲାଗିଥିବ, ନିଶ୍ଚୟ ଜଣାଇବେ। ଆଉ ଆଶା କରୁଛି କି ଆପଣ ନିଶ୍ଚୟ ଆପଣମାନଙ୍କ ଜୀବନର ପରିବର୍ତ୍ତନ ଆଣିବେ, ସହାୟକ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।